ଶୟନେ ସପନେ ନାଚୁଛି ତୁମର ଛବି ମୋତେ ଆଲିଙ୍ଗନ କରି ମୋ ଧୀରର ମଧୁପାନ କର। ଆରେ ଆସ ନା କରୁছিল ମୋତେ ଏବେ ମନା ফুলরানী করছিল মোতে কেঁদে মনা ସତରେ ଆସିଛ ଚନ୍ଦ୍ର? ଆରେ ସତରେ ଆସିଛ ତୁମେ? ବିଶ୍ୱାସ କରିପାରୁନି। ଆରେ ମୁଁ ସ୍ୱପ୍ନ ଦେଖୁନି ତ, ସତରେ ଆସିଛ ତୁମେ? ମୁଁ ଆସିବାକୁ ବାଧ୍ୟ ହେଲି ମା, କାରଣ ଗୁରୁଦେବ ଆଜି ବନ୍ଦୀ। ମୁଁ ତୁମର କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନୁହେଁ ଚନ୍ଦ୍ର। ଆସ ମୋ ପାଶକୁ ଆସ। ଆସ ନା ମା, ଗୁରୁଦେବ ଜଣେ ବନ୍ଦୀରେ ନିର୍ଯାତନା ପାଉଛନ୍ତି, ଏହା ଶୁଣି ମଧ୍ୟ ତୁମେ? ମୁଁ ମଧ୍ୟ ତୁମ ପାଖରେ ବନ୍ଦୀ ଚନ୍ଦ୍ର। ତୁମେ ମୋତେ ରକ୍ଷା କରିବନି? ମା, ତୁମେ ମୋ ପାଖରେ ବନ୍ଦୀ ମାନେ? ମୁଁ ତୁମକୁ ପ୍ରଥମ ଦେଖାରେ ମୋର ଧୈର୍ଯ୍ୟ ହରାଇ ପଡିଛି ଚନ୍ଦ୍ର। ତୁମେ କଣ ମତେ ଗ୍ରହଣ କରି ଏଥିରୁ ରକ୍ଷା କରିପାରିବ? ମା ଆସ, ମୁଁ ଯାଇ ସହ୍ୟ କରିପାରିବି। ଆସ ନା ମା, ମୁଁ ଯାହାକୁ ମାର ସମ୍ମାନ ଦେଉଛି ତାକୁ ମୁଁ ଗ୍ରହଣ କରି ପାତକ ଅର୍ଜନ କରିପାରିବିନି ମା, ମୁଁ ପାତକ ଅର୍ଜନ କରିପାରିବିନି। ତୁମେ ମନା କଲେ ମଧ୍ୟ ତୁମର ପାତକ ଅର୍ଜନ, କାରଣ ମୁଁ ତୁମକୁ ଆଶା କରିବି। ମୋତେ ନିରାଶ କଲେ ତୁମର ମଧ୍ୟ ପାତକ ହେବ। ନାଇଁ ମା, ଗୁରୁ ପତ୍ନୀ ତୁମେ ମୋରା
अट मोर माता पत्नी होइबाकु मोर करुअछति चिंता गुरु पत्नी तुम्हें मोरा अत मोर माता पत्नी होइबा तू मोरा करुअछति चिंता हिनस्ता होइबी मा कलंक होइबी ए जगतरे जाइबा हमरा से सीता नसीबी धर्म गुरु पति प्रेम भाषाई सुधारे से आदत प्राण आदिमाता जन्म ଦେଇଥିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେ ଶ୍ରେଷ୍ଠ ଜନନୀ ସେ କେମିତି ତିନି ପୁତ୍ରକୁ ପ୍ରେମ ଭିକ୍ଷା କଲେ ବ୍ରହ୍ମା ବିଷ୍ଣୁ ମାତାଙ୍କ କଥାକୁ କହି ଅସ୍ୱୀକାର ପାଇଥିଲେ ଅଭିଶାପ ଆଉ ଦେବଦେବ ମହାଦେବ ସେ କେମିତି କହିଥିଲେ ଆଉ ତୁମେ ଯଦି ମୋ ଆଶାକୁ ପୂରଣ କରିବ ତାହେଲେ ମୁଁ ବି ତୁମକୁ ଦେଇପାରେ ଅଭିଶାପ ଚନ୍ଦ୍ର ମୁଁ ତୁମ ପାଦ ଧରୁଛି ମା ମତେ ଅଭିଶାପ ଦିଅନି ମା ମତେ ଅଭିଶାପ ଦିଅନି ମୁଁ ତୁମ ପାଦ ଧରୁଛି ଚନ୍ଦ୍ର ମତେ ଗ୍ରହଣ କର ମା ମା ନୁହେଁ ଡାକ ତୋରେ ତାରା ବୋଲି ନା ତାରା